ଆପଣ ଜାଣିନାହାନ୍ତି ସନ୍ଦୀପ ବାବୁ, ଏହାର ଗୋଟେ ସ୍ତ୍ରୀ ଲୋକ ସହିତ ସମ୍ପର୍କ ଅଛି, ମାନେ ଆଫେୟାର୍ସ ଚାଲିଛି। ସାର୍, ଆପଣ ମୋତେ ଚାକିରିରୁ ବାହାର କଲା ପରେ ମୁଁ ମାର୍କେଟରେ ବହୁତ ଟ୍ରାଏ କଲି, କିନ୍ତୁ ମୋତେ କେହି ବି ଚାକିରି ଦେଉନାହାନ୍ତି। ସାର୍, ମୁଁ ମାନୁଛି ମୁଁ ଭୁଲ କରିଛି, କିନ୍ତୁ ମୁଁ ଆପଣଙ୍କୁ କଥା ଦେଉଛି, ଆପଣ ଯଦି ମୋତେ ଚାକିରିରେ ରଖିଲେ ମୁଁ ବହୁତ ହି ଭଲ ଭାବରେ କାମ କରିବି, ଆଉ କେବେ ବି ଭୁଲ କରିବିନି। ସାର୍, ସନ୍ଦୀପ ବାବୁ କେମିତି ଅଛନ୍ତି? ପ୍ରକାଶ ବାବୁ ବହୁତ ବଢିଆ ଝିଅ, ଆପଣ କେମିତି ଅଛନ୍ତି? ବହୁତ ବଢିଆ। ତୁମକୁ ଆଗରୁ କୋଉଠି ଦେଖିଲା ଭଳିଆ ଲାଗୁଛି। କୋଉଠି ଦେଖିଛି? ହଁ, ଆମେ ମନ୍ଦିରରେ ଦେଖା ହେଇଥିଲେ ନା? ଖାଲି ତମର ନୁହଁ ସନ୍ଦୀପ ବାବୁ, ୟାର ବି ଭୁଲା ମନ। ଆଉ ଯୋଉଠି ଭୁଲ କରେ ନା, ସେ ସେଇ ଜାଗାରେ ଲାଖିଯାଏ, ମାନେ ଏକଦମ ଅଟକିକି ରହିଯାଏ। ଓକେ, ଆପଣ ବାହାରେ କାମ କରୁଛନ୍ତି ନା? ହଁ, କରୁଥିଲେ, ବର୍ତ୍ତମାନ ମୁଁ ବାହାର କରିଦେଇଛି। ଏଇଟା କିନ୍ତୁ ଭୁଲ କଲେ ପ୍ରକାଶ ବାବୁ, ବିଷୟରେ ଏବେ ନୂଆ ନୂଆ ବାହା ହେଇଛି, ତାକୁ ଚାକିରି କେମିତି ବାହାର କରିଦେବେ? ଆରେ, ସେ ଭୁଲ କରିଛି, ସେ ଖଣ୍ଡ ପାଇବ, ସେଥିପାଇଁ ବାହାର କରିଦେଲି। ପ୍ରକାଶ ବାବୁ, ମଣିଷ ମାତ୍ରେ ଭୁଲ ଅଛି, ତା ବୋଲି କ'ଣ ଆପଣ ଚାକିରିରୁ ବାହାର କରିଦେବେ? ସନ୍ଦୀପ ବାବୁ, କାମରେ ଯଦି ଭୁଲ କରିଥାନ୍ତେ ନା, ମୁଁ କେବେ ବାହାର କରିନଥାନ୍ତି। ଯିଏ ଜୀବନରେ ଭୁଲ କରିଥାଏ, ସେମିତି ଲୋକଙ୍କୁ ମୁଁ ଜୀବନରେ କେବେ କ୍ଷମା ଦିଏନି। ଆପଣ ଜାଣିନାହାନ୍ତି ସନ୍ଦୀପ ବାବୁ, ଏହାର ଗୋଟେ ସ୍ତ୍ରୀ ଲୋକ ସହିତ ସମ୍ପର୍କ ଅଛି, ମାନେ ଆଫେୟାର୍ସ ଚାଲିଛି। ବାବୁ, ତାଙ୍କର ଯାହା ସହିତ ସମ୍ପର୍କ ଥାଉ, ସେଇଟା ହେଉଛି ତାଙ୍କର ପର୍ସନାଲ ମ୍ୟାଟର, ତା ବୋଲି କ'ଣ ଆପଣ ତାଙ୍କୁ ଚାକିରିରୁ ବାହାର କରିଦେବେ? ନା କ'ଣ କହୁଛନ୍ତି ସାର୍? ହଁ, ମୁଁ ଆଉ ଏଥିରେ କ'ଣ କହିବି, ତମେ ଯାହା କହିବ ସେଇଟା ମୋ ପାଇଁ ଠିକ୍। ତୁ ରାଇଟର ହେଇଗଲୁ କି ଡକ୍ଟର ହେଲା ପରେ? ଅଲଗା କ'ଣ ପାଇଁ ମା, ଡିଭୋର୍ସ ତ ଜମା ବି ଦେବି। ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।